മാരി ഓഞ്ചുണി ഏയ് മൈല ബാബാലോ ବ୍ୟାଟ୍ସମ୍ୟାନ୍ ମିଷ୍ଟର ଚନ୍ଦନ ବହୁତ ଖୁସି ଅଛନ୍ତି ପିଟିବା ପାଇଁ ନେନା କିସ ଖାଇଥିଲ କେଇଟି ଚନ୍ଦନ ଆମର ଘୁରେଇ ମାଟିଛନ୍ତି ଇଏ ଚାର ନେନା ଆମର ବହୁତ ରାଗି ଯାଇଛନ୍ତି ଏବେ ଘୁରେଇ ମାରିଦେଲେ କେଇଟି ମାନେ କେଇଟି ବଲ୍ ପଡ଼ିଲାଣି ଅଣ୍ଡଳେଇବା ପାଇଁ ଯାଉଛନ୍ତି ଟିକେ ବ୍ରେକ୍ ବ୍ୟାଟ୍ସମ୍ୟାନ୍ ବି ଡାକି ଯାଇ ବଲ୍ଟାକୁ ଫିଙ୍ଗି ଦେଇଛନ୍ତି ବାବା ଏନୁ ପଳେଇଲା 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 ବଲ୍ଟି ବାଉଣ୍ଡ୍ରି ବାହାରକୁ ପଳେଇଛି ନେନା ଆଣିବା ପାଇଁ ଯାଇଛନ୍ତି ବୋଲର୍ ତ ଆଣିବା ପାଇଁ ଯାଇବେ ଆଉ କିଛି କରିବା ଆଉ ତ ନାହାନ୍ତି ପ୍ଲେୟର୍ ଉଡ଼େଇଦେବ ଆଜି ମାରିକି ଏଇଦି ମା ମା କାଥରେ ଉଡ଼େଇଦେଲା ଚନ୍ଦନ ଛକା ଏବେ ଆମର ନୂଆ ବ୍ୟାଟ୍ସମ୍ୟାନ୍ ନେନା ଆସିଛନ୍ତି ଖେଳିବା ପାଇଁ ଆରି ଶୁଣି ଏଇ ମାଇଲା ଉତ୍ସାହିତ ଅଛନ୍ତି ଏଇ ଏଇ ଛ ଆଉ ତୁ ନିଜେ ମାରିବ ସୁନ୍ଦର ବ୍ୟାଟକୁ ଘୁରେଇ ମାରିଛନ୍ତି ନାଳ ବଲ୍ ପକେଇବା ପାଇଁ ରେଡ଼ି ପକା ମାର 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 ନେନା ଆମର ମାରିବା ପାଇଁ ପୁରା ରେଡ଼ି ହଁ ପୁରା ହଁ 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 ମାର ଏଇ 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 ଉଡ଼େ ଦେଲା ବାଜିଲାନି ଏଇ ବହୁତ ଖୁସି ଆଣିଛନ୍ତି ସେ ପିଟି ପାରିନାହାନ୍ତି ବୋଲର ଏବେ ଖୁସି ଆଉ ଏଇ ମେଲା ଏଇ ଛକା ମାର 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 ଆଇସ୍ ମାରୁ ନାଇଁ ଏ ହେଇ ଭାଇ ଖେଳିବନି ଆଉ ତୁ ଯା ଖେଳିବା ଆଉ ଥରେ